जय माँ समले, समस्तंकु मोर चैनल सुभद्रा और ज्ञान ब्लॉग के स्वागत अछे। आ ई फूल देख, ई फूल के आमर समलपुरी माने कहसन राखी फूल, आउ अलगा माने कण कहसन तनी जानी राखी फूल कहसन, राखी टाइम थी फुटसी बोली। गुलाब गछ अछि नि फुटी, आ इटा भेसुआ गछ देख, इटा देसी भेसुआ गछ है, छोट छोट पतर है, टुलु टुलु महकसी इटा। हेथी मोर माँ करला गछ लंपे दे छन जे देख, केना करला फलीछे, भल फलीछे, फल फलीछे, इटा छोट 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 करला धुरम फलीछे, इटा गुर्दुटे हेछे लंपीछे। आ इटा देख भेसुंगा गछे तार फल, भेसुंगार फल इटा केन्दा हेछे जे पाचला न, कोलिया कोलिया हेला न तार फल माने, इटा के देखि नि देखि बोले नि जेंछो बोले। आ देख इटा केन्दा फलीछे जे, आ इटा करला पतर के भी खायसन, इटा बहुत भल लागसी। करला पतर के आलू सांगे प्याज सांगे भाजी करी सोच खाइले भी खूब भल लागसी। ଏଇଟା ଦେଖ କେନ୍ତା ଫଲିଛେ ଯେ, ଛୋଟ ଛୋଟଟା କେତେ ନି କେତେ ଲହପିଛେ, ସବୁଜ ଭାଜି ଦେଲେ ବି କେତେ ସୁନ୍ଦର ଲାଗ୍ବା। ଏଇଟା ସଦା ସୁହାଗି ଗଛ ଦେଖ, ବ୍ଲଡ଼ ପ୍ରେସର ଲୋକ ରାତି ବୁଥେଇ ଦେବ ଫୁଲ୍କେ, ଆଉ ସକାଳେ ପାଣିକେ ଦେବ ଭଲେ ତାଙ୍କର ଦେହ ଲାଗି। ଏଇଟା ଦେଖ ଟଗର ଗଛ, ଛୋଟ ଟଗର ଗଛ ଯେ କେତେରେ ଫୁଲ ଫୁଟିଛେ, ଆଉ ଫୁଟିଥିସି ସକାଳୁ ନେଇ ଯାଏସନ୍ ନେସନ୍ ଲୋକ ମାଗି ମାଗି କରି, ସବୁ ତ ଫୁଲର ଦରକାର କି ନି ବୋଇଲେ ମାଗି ମାଗି କରି ନେସନ୍, ଖୁବ୍ଟେ ଫୁଲ ଫୁଟିଛେ। ବର୍ଷା ମାସେ ବୋଲି ଗଛଟା ପୁରା କେତେ ସୁନ୍ଦର ଝଙ୍କାର ହେଇକିରି ହେଇଛେ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଏଇଟା ଆମର ପଡ଼ିଆ ଆଦେ ଏଇନ କେନ୍ତା ଦେଖ, ସୁନ୍ଦରଟେ ପୁରା, କେତେ ସୁନ୍ଦର ଲାଗୁଛେ ଦେଖବାର୍କେ। ବାହାର ଜାଗାଟା ମେଲାଟାଏ, ପୁରା ଗରମ ମାସେ ବି ଖୁବ୍ ପବନ ଦେସି, କେତେ ସୁନ୍ଦର ଲାଗୁଛେ ଫୁଲ ଗୁଡ଼ାକ। ମୋର ଛୋଟଟେ ବାର ଅଛେ, ବାକି ଫୁଲ ଫୁଲା ବହୁତଟେ ଲଗା ହେଇଛେ। କନିଅର ଗଛ, ଏଇଟା ଆମ ଗଛ ଛୋଟ ଛୋଟ ଅଛେ, ଏଇଟା ଏଖେନ୍ ଛୋଟ ଛୋଟ ଆମ ଗଛ ଅଛେ। ଏଇଟା ଦେଖ ହେଇଛି, ଏଇଟା ଅପରାଜିତା ଫୁଲ, ଅପରାଜ କହେସନ୍ ନା କଥାରେ ଅଛେ, ଯାହାର ଘରେ ଅଛେ ଅପରାଜିତା ତାର ନାଇଁ ଭାତର ଚିନ୍ତା। ଏଇଟା ଅପରାଜିତା ଗଛ ଘରେ ଥିବାଟା ବହୁତ ଭଲ, ବହୁତ ଭଲ। ଏଇଟା ମନ୍ଦାର ଫୁଲ ମାନେ ହେଇଛେ ଦେଖ, ଖୁବ୍ ମନ୍ଦାର ଫୁଲ ଫୁଟସି, ଲେକିନ୍ ନେଇ ନେଇ ଯାସନ୍ ଲୋକ ସକାଳୁ ମାଗି ମାଗି। ସବୁ ତ ଫୁଲ ଦରକାର କି ନି ସଭେ ନେସନ୍, କନିଅର ଫୁଲ ବି ମୋର ଘରେ ଫୁଲର ଅଭାବ ନ, ଖୁବ୍ଟେ ଫୁଲ ଫୁଟସି। ଡାଲିମ୍ ଗଛଟେ ବି ହେଇଛେ, ଫଲ ଫଲିଥିଲା, ଗୁର୍ଦୁଟେ ଫଲିଥିଲା, ପାଚିଲା ନ ଖାଇଲେ ନ। ଏଇଟା ଫେର୍ ମାନେ ଦୁଇ ତିନିଟା ଅଛେ, କଞ୍ଚା କଞ୍ଚା ଅଛେ। ଆଉ ଏଇଟା ଦେଖ ଖମ୍ବ ଆଳୁ ଗଛ, ତଲେ ଆଲୁ ଫଲ୍ସି, ପାନ୍ ପତର ବାକି ଦିଶୁଛେ ଯେ ହେଟା, ହେଟା ଖମ୍ବ ଆଳୁ ଗଛ ତଲେ ଫଲ ଆଲୁଟା ଫଲ୍ସି। ଆ ଦେଖ ଏଇଟା ଇ ଡାଲିମ୍ ମାନେ ଦେଖ ଛୋଟ ଛୋଟ ହେଇଛେ, ନୁହେଁ ପାଚେ। ଏଇଟା ଜହ ବଡ଼ ନି ହୁଏ, ଏଇଟା ହାଇବ୍ରିଡ଼ ଡାଲିମ୍ ନୁହେଁ, ଜହ ବଡ଼ ନି ହୁଏ। ଏଇଟା ଛୋଟ ଛୋଟ ବେଲୁ ପାଚ୍ବା, ଆଉ ଦୁଇ ଚାରି ଦିନ ଗଲେ ଏଇଟା ପାଚି ଦେଉ, ପାଚି ଯିବା, ଏଇଟା ଖାଇ ହବା, ଏଇଟା ନା ତ ଲୋକ ଚୋରେଇ ନେଇଯିବେ ବି। ଆମ ଗଛ ମାନେ ହେଇଛି ଏଇଟା ସବୁ, ଆ ଦେଖ ଏଇଟା ହଲଦି ଗଛ ଦେଖ, ଛୋଟ ଛୋଟଟା ଯେନ୍ ହେଇଛି ସବୁ ହଲଦି ଗଛ। ଆମର ହଲଦି ଏମିତି ଆଉ ବର୍ଷେ ଦୁଇ ବର୍ଷ ଗଲେ ଏଇଟା କୁଡ଼ା ହେଇଯିସି। ଆ ଦେଇଟା ଆମ ଏଇଟା ହେଇଛି ବାଇଗନ୍ ଗଛ, ବଡ଼ଟେ ବାଇଗନ୍ ଗଛ ଅଛେ, ସବୁଦିନେ ଗୋଟେ ଦୁଇଟା, ଗୋଟେ ଦୁଇଟା ଏନ୍ତା ବାହାରୁଥିସି ଆମ ବାଇଗନ୍ ମାନେ। ଆଉ ଏଇଟା ତ ବାରିଥି ଫଲ୍ଲା ବାଇଗନ୍ ମାନେ, ଭାଜିକିରି ଖାଅ କି ପୋଡ଼ିକିରି ଖାଅ, କେତେ ଭଲ ଲାଗ୍ସି କି, ବହୁତ ଦେଶୀ ଗଛଟା ବାଇଗନ୍। ଏଇଟା ଆମ ଗଛଟେ, ଏଇଟା ଦେଖ କେନ୍ତା ଫଲିଛେ ଯେ, ହଲଦି ଗଛ ବି ବାଇଗନ୍ ଗଛ ତଲେ ହେଇଛେ, ସବୁ ଯୋଗେଇଛନ୍ ଇଟା ଆମର ଘର ଲୋକ। ଇଟା ପପିତା ଗଛ ଦେଖ, ଛୋଟ ପପିତା ଗଛ ଅଛେ, ବାକି କେତେ ଫଲ ଆମର ଜହ ତୁନ୍ କରିକିରି ନି ଖାଆନ୍ ପପିତା କେ, ତ ଆମର ତ ସେ ଟିକେ ଟିକେ ପାଚି ଆସୁଥିବା ଟୁଲି କରି ତାକେ ସେ କାଙ୍କେର ବାକି କୁର କୁର କରିକିରି ଖାଇସନ୍। ଆଉ ମନ୍ଦାର ଫୁଲ ଦେଖୁଛ କେନ୍ତା ଫୁଟିଛେ ଯେ, କେତେଟି ଫୁଲ ଦେଖିଲେ କେତେ ସୁନ୍ଦର ଲାଗୁଛେ, ଲାଲ ଲାଲ ଫୁଲ। ଏଇଟା କେଲା ଗଛ ମାନେ ଯୋଗେଇଛନ୍, ଗୋଟେ କାନ୍ଧି ସରିଲାନ, ଏଇଟା ଗୋଟେ କାନ୍ଧି ଏଇଟା ଅଧା ହେଇଛି, ଏଇଟା ଖାଇଲେ ନ ଏଇଟା, ଏଇଟା ଆଉ ଟିକେ ମାନେ ହବା, ନୁହେଁ ହୁଏ ଆଉ ଟିକେ ମୋଟା ହବା, ଛୋଟ ଛୋଟ କେଲା ଆଉ ଟିକେ ମୋଟା ହବା, ଏଇଟା ପାତଲି ପାତଲିଟେ ଅଛି, ଏଇଟା ଛୋଟ କେଲା ଗଛ। ଆଉ ଏଇଟା ଆମର କୁକୁରା ଘର, କୁକୁରା ଦୁଇ ଚାରିଟା ରଖିଛନ୍, କୁକୁରା ମାନଙ୍କର ଘର ଏଇଟା। ଆଉ ଏଇଟା ଆମର କାଠ ଚୁଲା, ଇନ ରନ୍ଧା ରୁନ୍ଧି ହେସି, ଆମର ପ୍ରାୟ ଇନ ହିଁ ରନ୍ଧା ହେସି, ଘର ଭିତରେ ନି ହୁଏ, କାଠ ଚୁଲା ନେ ରନ୍ଧା ହେସି। ଆଉ କାଠ ଚୁଲା ତୁ ରନ୍ଧା ଟେଷ୍ଟ ତ ଆପଣ ମାନେ ଜାଣିଛନ୍, କେତେ ବଢ଼ିଆ ଲାଗ୍ସି, ମୋର ମା ଇନ ରାନ୍ଧସନ୍, ବାହାରେ ଖୁଲା ମେଲା ଥି ରାନ୍ଧସନ୍ ଇନ।
ଇନ୍ଟା ଦେଖ ପପିତା ଗଛ ଦେଖ କେନ୍ତା ହେଇଛେ ଯେ ଛୋଟ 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 ପପିତା ଗଛ ଲେକିନ୍ ଫଲ୍ ମାନେ ଦେଖ ସବୁକେ ଯତ୍ନ ନେଲେ ହେସି ଗା ଯତ୍ନ ନିନ ବୋଲେ କିଛି ନି ହୁଏ ସୋଚ ଯୋଗେଇ ଦବ ଯତ୍ନ ନିନ ବୋଲେ କେନ୍ ଆଡ଼ୁ ଫଲ୍ ଦବା କେତନି କେତେଟେ ହେଇଛେ ଦେଖ ସବୁବେଲେ ଯତ୍ନ ନିଆ ହେସି ତାକେ ପାଏନ୍ ଦବ ଏଖେନ୍ ତ ବର୍ଷା ମାସେ ବେଲେ ବେଶୀ ପାଏନ୍ ପୁନା ଦବାର୍ ନି ପଡ଼େ ନା ତ ଖରା ମାସେ ଦୁଇ ଟାଇମ୍ ପାଏନ୍ ଦବ ଗଛ ମାନଙ୍କୁ ଯତ୍ନରେ ରଖବ ବେଲେ ଫଲ୍ ଦବା ଆଉ ଏଟା ସବୁ ଛୋଟ ଛୋଟ ବାଇଗନ୍ ଗଛ ମାନେ ଲଗା ହେଇଛେ ଏଇଟା ଆମର ଘର ପଛାଡ଼ଟାଏ ଇ ଜଙ୍ଗଲ ବାକି ଦିଶୁଛେ ତାର ଦି ହେ ପାଲେ କ୍ଷେତ ମାନେ ଅଛେ ଯେ ଚାଷ ବାସ ଏତେ ଏତେ ନି କରସନ୍ ସବୁଜ ଅଛେ ଏଟା ଏଇଟା ଆମର ଘର ପଛାଡ଼ଟାଏ ଦେଖ ହଲଦି ଗଛ ଅଛେ ଛୋଟ ଛୋଟ ଆମ୍ବ ଗଛ ଅଛେ ଏଇଟା ସେ ଧୂପ ମନ୍ଦାର ଯେନ୍ ଅଛେ ପେନ୍ଥାଲା ଏ ଦେଖ ଆଦେ ଏଇଟା ମୋର ମା କୁକୁଡ଼ା କେନ୍ତା ତା ଛୁଆମାନଙ୍କୁ ଧରିକିରି ବୁଲୁଛେ ଯେ କେତେ ଛୋଟେ ଛୋଟେ ଚିଆଁ ମାନେ ଅଛନ୍ ଦେଖୁଛ କେତେ ପିଉ ପିଉ କେତେ କ୍ୟୁଟ୍ କ୍ୟୁଟ୍ ଅଛନ୍ ଯେ ଛୁଆମାନେ ଦେଖୁଛ କେତେ ଛୋଟ ଛୋଟ ଅଛନ୍ ଆଉ ଧରବାର୍କେ ଯାଉଛନ୍ ଯେ ପଲଉଛନ୍ ଡରେ ଡରେ କେତେ କ୍ୟୁଟ୍ ଅଛନ୍ ଦେଖ ଛୋଟ ଛୋଟଟେ ପୁରା ଏଇଟା କେନ ଯାଉଛନ୍ ଦେଖୁଛ ଇ ଏଖେନ୍ ଦୁଇ ଦିନ ହବା ଏଇ ଛଡ଼ ବାହାରିଛନ୍ ଦେଖ କେନ୍ତା ପଲଉଛନ୍ ଯେ ଡରେ କେନ୍ତା ପଲଉଛନ୍ ଯେ ଦେଖ ଆଦେ ଚାଉଲ ଖାଉଛନ୍ ଚାଉଲ ଦିଆ ହେସି ଏମାନଙ୍କୁ ଖାଏସନ୍ ଘରୁ କାହିଁ ନେଇ ଯାଆନ୍ ମା ଖାଉଛେ ହେଲେ ଛୁଆ ବି ଗୁଟେ ଗୁଟେ ଖୁପି ପକଉଛେ କ୍ୟୁଟ୍ କ୍ୟୁଟ୍ ଛୁଆ ଚାରିଟା ଅଛନ୍ ଦେଖବାର୍କେ କେତେ ସୁନ୍ଦର ଲାଗୁଛେ ଆ ଦେଖ ଧରି ପକେଇଛନ୍ ତାର ମାଟା କେନ୍ତା ହଉଛେ ଦେଖ ମୋର ଛୁଆକେ ନେଇ ଯାଉଛନ୍ କହି ନି ଚାବେ ବାକି ଚିହ୍ନିଛେ ବୋଲି ନି ଚାବେ କେତେ କ୍ୟୁଟ୍ ଅଛେ ନା ଆମର କୁକୁଡ଼ା ଚିଆଁ ଗୁଡ଼ାକ ଦେଖ ତ କେନ୍ତା ହାତେ ଧରିଛେ ଯେ କେନ୍ତା ଦିଶୁଛନ୍ ଯେ କେତେ ଛୋଟ ଛୋଟ ଦିଶୁଛେ ଦେଖୁଛ କେତେ କିଲୋ ଅଛେ ନା ଦେଖ ଭାବୁଛନ୍ ତାର ମା ଦେଖ ଦେଖ ତାର ମା କେନ୍ତା ହଉଛେ ଯେ ଦେଖ ଆହା ଡରି ଯାଉଛନ୍ ଦେଖ ମଲ୍ଲି ଗଛ ବି ଥିଲା ବଡ଼ଟେ ଥିଲା ଯେ କାଟି ଦେଇଛନ୍ ଏଖେନ୍ ଆକୁରୁଛେ ଏଇଟା ଛୋଟ ଛୋଟଟେ ଆଉ ଆପଣମାନଙ୍କୁ ମୋର ବାୟର କେନ୍ତା ଲାଗ୍ଲା ମୋର କୁକୁଡ଼ା ଚିଆଁ ମାନେ କେନ୍ତା ଲାଗ୍ଲେ ଜରୁର କମେଣ୍ଟ କରିକରି ମୋତେ ଜଣାବେ ଛୋଟଟେ ବାୟର ଅଛେ ଯେତ୍କି ଯାହା ବି ଫୁଲ ଗଛ ମାନେ ଅଛେ ସବୁ ଦେଖାଲି କେନ୍ତା ଲାଗ୍ଲା ଯେ ମୋର ବାୟରଟା ମୋର ବ୍ଲଗ୍ଟା କେନ୍ତା ଲାଗୁଛେ ଯେ ମୋତେ କମେଣ୍ଟ କରିକରି ଜଣଉନ୍ ମୁଇଁ ମୋର ବ୍ଲଗ୍ କେହି ନ ରଖୁଛେ ଆଉ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ପସନ୍ଦ ଲାଗୁଛେ ମୋର ଭିଡ଼ିଓ ପସନ୍ଦ ଲାଗୁଛେ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ସେୟାର କରିବେ ଲାଇକ୍ କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ ମୋର ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗୁଛେ ଯେ ଆଉ ମୁଇଁ ମୋର ବ୍ଲଗ୍ କେହି ନ ରଖୁଛେ ଜୟ ମା ସମଲେଇ ଜୟ ଜଗନ୍ନାଥ ଦେଖୁନ୍ ମୋର କୁକୁଡ଼ା କେନ୍ତା ଖୁପୁଛେ ଯେ ଦେଖୁନ୍।